ନମସ୍କାର ପିଲାମାନେ। ତ ଆମେ ଆଜି ଆଉ ଏକ ଲେସନ୍ ପ୍ଲାନ୍ ଆଲୋକ କ୍ଲାସ୍ 8 ଫିଜିକାଲ୍ ସାଇନ୍ସ ଆମେ ଡିସ୍କସ୍ କରିବା। ତ ଆପଣଙ୍କୁ ସହଜ ହେବ ସେଥିପାଇଁ ମୁଁ ଏଠି କହିଦେବି, ଆପଣ ଭଲସେ ୟାକୁ ପଢ଼ିକି ନିଜର ଲେସନ୍ ପ୍ଲାନ୍ ରେଡ଼ି କରିବେ। ଠିକ୍ ଅଛି। ତ ସାଧାରଣ ଉଦ୍ଦେଶ୍ୟ ଯାହା ଥିବ ତାହା ସେମ୍ ଏକା ଅଛି। ଓକେ, ଆପଣଙ୍କର ଏଡ୍ସ ରହିବ ଚକ୍ ଡଷ୍ଟର, କଳାପଟା କନା, ନିର୍ଦ୍ଦେଶକ ଦଣ୍ଡ, ପାଠ୍ୟ ପୁସ୍ତିକା, କାଗଜ। ଠିକ୍ ଅଛି। ତ ଶିକ୍ଷାର୍ଥୀମାନେ ଆଲୋକର ଗତିପଥ ବିଷୟରେ କହିପାରିବେ, ବୋଧଜ୍ଞାନମୂଳକ ସ୍ୱଚ୍ଛ ବସ୍ତୁ ଓ ଅସ୍ୱଚ୍ଛ ବସ୍ତୁ ମଧ୍ୟରେ ପାର୍ଥକ୍ୟ ଲେଖିପାରିବେ, ପ୍ରୟୋଗମୂଳକ ମନୁଷ୍ୟର ଛାୟା କିପରି ସୃଷ୍ଟି ହୁଏ ତାହା ବର୍ଣ୍ଣନା କରିପାରିବେ, କୌଶଳମୂଳକ କୃତ୍ରିମ ଆଲୋକର ଉତ୍ସଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିପାରିବେ। ଠିକ୍ ଅଛି। ତ ପ୍ରଭୃତି ହେଲା ଆମର ପ୍ରୋସିଜର ହେଉଛି ଜେନେରାଲ ପ୍ରୋସିଜର, ଆପଣ ଯେମିତି ଲେଖନ୍ତି ଲେଖିବେ। ଠିକ୍ ଅଛି। ଆଲୋଚନା ଓ ଉପସ୍ଥାପନା। ଓକେ, ପର୍ଯ୍ୟାୟ ହେବ ନିୟୋଜନ, ଅନ୍ୱେଷଣ, ବ୍ୟାଖ୍ୟାନ, ବିସ୍ତାରଣ, ମୂଲ୍ୟାୟନ, 5P ମେଥଡ଼। ଠିକ୍ ଅଛି। ଠିକ୍ ଅଛି। ଏଇଟା ଆପଣ ଯେମିତି ଲେଖୁଥିଲେ ସେ ସାଧାରଣ ପ୍ରଣାଳୀ ନେଇକି ନିଜେ ଲେଖିଦେବେ। ଓକେ। ନିୟୋଜନ ପୂର୍ବ ଜ୍ଞାନ ପରୀକ୍ଷା ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ କେତେକ ପ୍ରଶ୍ନ ପଚାରି ଆଲୋଚନା କରିବେ। ଘରେ ଦେଖୁଥିବା 5ଟି ବସ୍ତୁର ନାମ କୁହ। ଯେକୌଣସି କହିବେ। କ'ଣ ତାହା ଅନ୍ଧାରରେ ଏହି ବସ୍ତୁଗୁଡ଼ିକୁ ଦେଖିପାରିବ? ଏହାକୁ ଦେଖିବା ପାଇଁ ତୁମେ କ'ଣ କରିବ? ଠିକ୍ ଅଛି। ଏହାର କ୍ୱେଶ୍ଚନ୍ ଆଉ ନିଜେ ଆପଣ ଆନ୍ସର୍ ସାଇଡ଼୍ରେ ଲେଖି ନେଇଥିବେ ପିଲାଙ୍କ। ତ ଆମେ ଯେମିତି କରୁ ପ୍ରସଙ୍ଗର ଉପନୀତିକରଣ। ଶିକ୍ଷକ ସମସ୍ତ ପ୍ରଶ୍ନର ଉତ୍ତର ପାଇସାରିଲା ପରେ ଆଜି ଆମେ ଆଲୋକ ବିଷୟରେ ପଢ଼ିବା ବୋଲି କହି କଳାପଟା ସ୍ଥିତ ପ୍ରସଙ୍ଗ ସ୍ଥାନଟିକୁ ପୂରଣ କରେ। ପ୍ରସଙ୍ଗ ଆଲୋକ। ଅନ୍ୱେଷଣ ଆଲୋକର ଉତ୍ସ। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଆଲୋକ ଓ ଏହାର ଉତ୍ସ ବିଷୟରେ ଆଲୋଚନା କରିବେ। ଛାତ୍ରଛାତ୍ରୀ ଶିକ୍ଷକଙ୍କ ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ଶୁଣିବେ ଓ ତା'ର ଉତ୍ତର ପାଇଁ ଚେଷ୍ଟା କରିବେ। ଆଲୋକ ବିଭିନ୍ନ ପଦାର୍ଥକୁ ଦେଖିବାକୁ ସାହାଯ୍ୟ କରେ। କୌଣସି ବସ୍ତୁ ଉପରେ ଆଲୋକ ପଡ଼ିଲେ ତୁମେ ତାହା ଦେଖିପାର। ଆଲୋକର ଉତ୍ସଗୁଡ଼ିକୁ କ'ଣ? ମହମବତୀ, ଟର୍ଚ୍ଚ, ବଲ୍ବ। ପ୍ରାକୃତିକ ଆଲୋକର ଉତ୍ସ ହେଉଛି ସୂର୍ଯ୍ୟାଲୋକ ଓ ଚନ୍ଦ୍ରର ଆଲୋକ। କୃତ୍ରିମ ଆଲୋକର ଉତ୍ସ ହେଉଛି ମହମବତୀ, ଟର୍ଚ୍ଚ, ବଲ୍ବ ଇତ୍ୟାଦି। ଆଲୋକର ଗତିପଥ ସ୍ଥଳ ରହିବ। ଆପଣ ମହମବତୀ, କାଗଜ, ଏମିତିକି ଆପଣ ଟୁଲ୍ ନେଇଥିବେ, TLM ନେଇଥିବେ, ଯାହାକି ପିଲାମାନଙ୍କୁ ଆପଣ ଦେଖେଇବେ। ବ୍ୟାଖ୍ୟାନ ବା ଏକ୍ସପ୍ଲାନେସନ୍। ସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ଓ ଅସ୍ୱଚ୍ଛ ବସ୍ତୁ। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବହି ଓ କାଗଜ ମାଧ୍ୟମରେ ସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ଓ ଅସ୍ୱଚ୍ଛ ବସ୍ତୁ ବିଷୟରେ ବୁଝାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ କଥାଗୁଡ଼ିକୁ ଶୁଣି ବୁଝିବା ପାଇଁ ଚେଷ୍ଟା କରିବେ। ସ୍ୱଚ୍ଛ ବସ୍ତୁ ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଗତି କରିପାରେ ତାହାକୁ ସ୍ୱଚ୍ଛ ବସ୍ତୁ କୁହାଯାଏ। ଉଦାହରଣ କାଚ, ପାଣି। ହଁ କି ନାହିଁ? ଅଳ୍ପ ସ୍ୱଚ୍ଛ ବସ୍ତୁ ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଅଳ୍ପ ଆସେ ତାହା ଅଳ୍ପ ସ୍ୱଚ୍ଛ ବସ୍ତୁ ଅଟେ। ଉଦାହରଣ ତେଲ ଲଗା କାଗଜ, ଟିସ୍ୟୁ ପେପର। ଅସ୍ୱଚ୍ଛ ବସ୍ତୁ ଯେଉଁ ବସ୍ତୁ ଦ୍ୱାରା ଆଲୋକ ପାସ୍ ହୁଏ ନାହିଁ। ଠିକ୍ ଅଛି। ସାଇଡ଼୍ରେ ବ୍ଲାକବୋର୍ଡ଼ ଆପଣ ମେଣ୍ଟେନ୍ କରିବେ। ଶିକ୍ଷକଙ୍କ କାର୍ଯ୍ୟ ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ ତାହା ଅସ୍ୱଚ୍ଛ ବସ୍ତୁ ଅଟେ। କାଠ, କାର୍ଡ଼ବୋର୍ଡ଼, ପୁସ୍ତକ। ଛାତ୍ରଛାତ୍ରୀମାନେ ମନ ଧ୍ୟାନ ଦେଇ ଶିକ୍ଷକଙ୍କୁ ଶୁଣିବେ ଓ ସନ୍ଦେହ ହେଲେ ଶିକ୍ଷକଙ୍କୁ ପଚାରିବେ। ବିସ୍ତାରଣ। ଛାୟା। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଛାୟା କ'ଣ ଓ ଏହା କିପରି ସୃଷ୍ଟି ହୋଇଥାଏ ଏହା ବିଷୟରେ ଆଲୋଚନା କରିବେ। ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଲେ ବସ୍ତୁର ପଛପଟେ ଅନ୍ଧକାର ସୃଷ୍ଟି ହୁଏ। ଆଲୋକର ଉତ୍ସ ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଅନୁସାରେ ଛାୟାର ଅସ୍ପଷ୍ଟ ହୋଇଥାଏ। ଠିକ୍ ଅଛି। ବୁଝି ହେଉଛି ନା ନାହିଁ? ଷ୍ଟେଜ୍ ନମ୍ବର 5 ହେଉଛି ଆମେ ଦେଖିବା ମୂଲ୍ୟାୟନ। ଠିକ୍ ଅଛି। ଆଲୋକ ଆଧାରିତର କେତେକ ପ୍ରଶ୍ନ ଆଜିର ଶିକ୍ଷାଦାନକୁ କେତେ ଦୂର ପିଲାମାନେ ହୃଦୟଙ୍ଗମ କଲେ ତାହା ଜାଣିବା ପାଇଁ ଶିକ୍ଷକ ସେମାନଙ୍କୁ କେତେକ ପ୍ରଶ୍ନ ପଚାରି ଉପଯୁକ୍ତ ପ୍ରଶ୍ନର ଉତ୍ତର ମାଗିବେ। ଯେମିତିକି ବନ୍ଧନୀରୁ ବାଛି ଲେଖ। କାଠ ଏକ ଡେସ୍କ ବସ୍ତୁ ଅଟେ। ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ। ସ୍ୱଚ୍ଛ ବସ୍ତୁ ଓ ଅସ୍ୱଚ୍ଛ ବସ୍ତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଛାୟା କିପରି ସୃଷ୍ଟି ହୋଇଥାଏ ବର୍ଣ୍ଣନା କର। କୃତ୍ରିମ ଓ ଆଲୋକର ଉତ୍ସଗୁଡ଼ିକର ସୂଚୀ ପ୍ରସ୍ତୁତ କର। ଏମିତି ଆପଣ ନିଜେ ୟାକୁ ଠିକ୍ସେ ଦେଖିନେବେ। ଓକେ, ଇଟ୍ ୱିଲ୍ ହେଲ୍ପ ଫର୍ ୟୁ ଟୁ ମେକ୍ ଦି ସର୍ଟକଟ୍ରେ ଲେଖା ହେଇଛି, ଟିକେ ଏହାକୁ ଏଲାବୋରେଟ୍ କରିବେ। କ୍ୱେଶ୍ଚନ୍ ଆପଣଙ୍କ ପାଖରେ ଅଛି। ଓକେ, ଠିକ୍ ଅଛି।